ମୋ ନାଁ ହେଉଛି ସଦାଶିବ ମୁଣ୍ଡା। ଆମର ଗାଁ ହେଉଛି ଲିମ୍ବଟା। ଲିମ୍ବଟା। ହଁ, କୋଷାଗୁମୁଣ୍ଡା ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ସାର୍। ନବରଙ୍ଗପୁର ଆଜ୍ଞା, ବହୁତ ବଢ଼ିଆ। ଏଇଠି ମୁଁ ଏଇ ଧାନରେ ଲକ୍ଷ୍ମୀ କରୁଛି, ଧାନରେ ଗଣେଶ କରୁଛି, ସରସ୍ୱତୀ, ଧାନରେ ଜଗନ୍ନାଥ, ବଳଭଦ୍ର, ଧାନରେ ସରସ୍ୱତୀ, ଅନେକ ଭଗବାନଙ୍କର ପ୍ରତିମା ମୁଁ କରିପାରେ ସାର୍, କରୁଛି। ଛୋଟଠୁ ଧରିକିରି ବଡ଼ ପର୍ଯ୍ୟନ୍ତ ଆଜିକୁ ପ୍ରାୟ 25 ବର୍ଷ ହେଇଗଲା ମୁଁ କରିକିରି। ଏ ଜିନିଷ ଆମର ଓଡ଼ିଶା ସାରା ବୁଲୁଛି ଆଉ ତାପରେ ବାହାରରେ ବି, ଭୋପାଳରେ ଯାଇକିରି ରାଷ୍ଟ୍ରୀୟ ମାନବ ସଂଗ୍ରହାଳୟରେ 6 ବର୍ଷ ପର୍ଯ୍ୟନ୍ତ ସେଠି ଯାଇକିରି ଶିକ୍ଷା ଦେଲି ଆଉ ପୁଣି ଡେମୋ ଦେଖେଇଲି। ଆଉ 5 ଫୁଟର ଏ ଜିନିଷ କଲି, 5 ଫୁଟ 5 ଉଚ୍ଚାରେ। ଫୁଟର କୋଉ ମୂର୍ତ୍ତି ତିଆରି କରିଥିଲେ? ସେଇଟା ଧାନରେ ହେଇଥିଲା, ଭୀମା, ଭୀମସେନ, ରହିଲା କନ୍ଦଲି। ଏ ଆମର କୋରାପୁଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟର ସେଇଟା ମେନ୍ ଦେବା ଦେବୀ ଦେବତା। ଏଇ ବାଲିଯାତ୍ରା ବିଷୟରେ ସେଇଟା ତିଆରି ହୁଏ, ଆମର ଆଦିବାସୀ ଆଜ୍ଞା ଆଜ୍ଞା ଦେବତା ସେଇଟା। ସେଇଟା କଲି ଆଉ ପୁଣି ଏବେ ବାଲିଯାତ୍ରାରେ ଆସିଛି। ଏଠି ପ୍ରାୟ ମୁଁ 6 ବର୍ଷ ହେଲାଣି ଏଠି ମଧ୍ୟ ଆସୁଛି। ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରୁଛି, ଓରମାସ ତରଫରୁ ଆସୁଛି। ଏଇଟା ଧାନ ଆଉ ବାଉଁଶ, ସୂତା, ଏ ତିନି ଆଇଟମରେ ଏ ଜିନିଷ ତିଆରି ହୁଏ ସାର୍। ଏ କୋଉଥିରେ କୋଉଥିରେ ସବୁ ତିଆରି ହେଉଛି? ଧାନ, ହଁ। ସୂତା? ଧାନ, ଧାନ, ସୂତା, ବାଉଁଶ। ବାଉଁଶ। ଆଉ ବାଉଁଶ ଖଡ଼ିକାରେ ଧାନକୁ ବନ୍ଧାଯାଏ। ତାପରେ ଧାନ ବାନ୍ଧିଲା ପରେ ତାକୁ ବେଣ୍ଡ କରିକିରି ଏ ଜିନିଷ ତିଆରି ହୁଏ। ଏମିତି ଧାନକୁ ଦୁଇପଟେ ବାଉଁଶ କାଠି ଅଛି। ଏଇ କାଠି, ବାଉଁଶର ହଁ, କାଠି। କାଠି, ବାଉଁଶର ବାଉଁଶର କାଠିରେ କାଠିରେ ଧାନ ଦିଆଯାଇଛି, ଦି ପଟେ ବାଉଁଶର କାଠି ରହିଛି, ସୂତାରେ ଗୁଡେଇ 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 ଗୁଡେଇକି ତାକୁ ବାନ୍ଧିଛନ୍ତି ଆପଣ ନା? ବାନ୍ଧିଛନ୍ତି। ବାহ, ବହୁତ ବଢିଆ। ବାନ୍ଧିଛୁ ଆଉ ତାକୁ ପୁଣି ବେଣ୍ଡ କରିକିରି ବିଭିନ୍ନ ତାକୁ ରୂପ ବେଣ୍ଡ ଦଉଛନ୍ତି। କରିକିରି ତାକୁ ଖୁବ ସୁନ୍ଦର। ଯୋଉ ଜିନିଷ ଆମେ କରିପାରିବା ଛୋଟ। ଆଚ୍ଛା, ଏଇ ଯୋଉ ମୁଖା, ଠାକୁରଙ୍କର ଯୋଉ ମୁହଁ, ସେ ମୁହଁକୁ କେମିତି କରୁଛନ୍ତି? ମୁହଁକୁ ସେ ସୂତାରେ ଏକା ତାକୁ ସବୁ ଗୁଡା ହେଇକିରି ସୂତାକୁ ଆଗ ସେ ମୁହଁ କେବଳ କରାହଉଛି ସୂତା ସବୁ ଆଜ୍ଞା। ଗୁଡା ହେଇଛି? ହଁ, ସୂତା। ସୂତା ଗୁଡା ହେଇକି ତା ଉପରେ ଆପଣ ଆଖି ଆଖି ଥୋଇଛନ୍ତି, ମୁହଁ କରିଛନ୍ତି। କରିଛନ୍ତି। ଆଖି ପତା କରିଛନ୍ତି। ଆଜ୍ଞା ଆଜ୍ଞା ଖୁବ ସୁନ୍ଦର। ହଁ। ମାନେ ଏ ନିଖୁଣ ହସ୍ତଶିଳ୍ପ ନହେଲେ ଏ କଥା କେବେ ହବ ନାହିଁ। ଆଜ୍ଞା, ଆଉ ତାପରେ ଏଇଟା ହେଉଛି ଫାଷ୍ଟ, ମାନେ ଏଇଟା ଛୋଟ ସାଇଜ। ଏଇଟା ଛୋଟରୁ ମାନେ ୟାର ଟୁ ଡବଲ ତିଆରି ହବ। ଆର ଟୁ ଟ୍ରିବଲ ତିଆରି ହବ, ମାନେ ଆକୃତି 2 ଯେତେ ଫୁଟ ବଡ଼ ହବ, 3 ଫୁଟ ହବ।